ସାରା ବିଶ୍ୱରେ କରୋନାର ଆତଙ୍କ ବେଶ ବଢ଼ିବାରେ ଲାଗିଥିବା ବେଳେ ଓଡ଼ିଶା ସରକାର ଏ ଦିଗରେ ବେଶ ତତ୍ପରତା ଦେଖାଇଥିଲେ। ତେବେ ରାଜ୍ୟର ଅନେକ ସ୍ଥାନରେ କୋଭିଡ୍ ହସ୍ପିଟାଲ ନିର୍ମାଣ କରିବାର ପ୍ରୟାସ ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର। ତେବେ ଆମେ ଝାରସୁଗୁଡ଼ା ଜିଲ୍ଲାରେ ଅଛୁ। ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ମଙ୍ଗଲ ବଜାର ପୁରୁଣା DHS ଯେଉଁ ଅଛି ତାକୁ କୋଭିଡ୍ ହସ୍ପିଟାଲ ଘୋଷଣା କରାଯିବା ପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଇଲେକ୍ଟ୍ରିକାଲ ଜିନିଷରୁ ନେଇକି ବିଲ୍ଡିଂର ମରାମତି ମଧ୍ୟ ଚାଲିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିବା ପରେ କୋଭିଡ୍ ହସ୍ପିଟାଲକୁ ବେଶ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ କେତେ ଶୀଘ୍ର ଏହା ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଗୁରୁଚରଣ ବା ଓଜସ୍ୱୀ ଓଡ଼ିଶା।